ମାତିଛନ୍ତି ଦେହ ଦଲାଲ। ବଙ୍ଗୀୟ ଯୁବତୀଙ୍କୁ ଆଣି ଚଳାଇଛନ୍ତି ରାକେଟ। ରାଉରକେଲା ସହରରେ ବେଧଡ଼କ ଚାଲୁଛି ଦେହ କାରବାର। ଛେଣ୍ଡ କଲୋନୀରୁ ଦୁଇ ଦଲାଲ ଗିରଫ ପରେ ପୁଲିସ ହାତରେ ଲାଗିଛି ଅନେକ ତଥ୍ୟ। ଏଠି ଦୁଇ ମାସ ହେଲା ଚାଲିଥିଲା ସେକ୍ସ ରାକେଟ। ଫୋନ୍ରେ ହେଉଥିଲା ଗ୍ରାହକଙ୍କ ସହ କଣ୍ଟାକ୍ଟ। ମିଳୁଥିବା ଟଙ୍କା ଦଲାଲ ଅଧା ନେଇ ଯୁବତୀଙ୍କୁ ଅଧା ଦେଉଥିଲା। ଦୁଇ ଦଲାଲ ମହମ୍ମଦ ସକିଲ ଅହମ୍ମଦ ଓ ଦୁର୍ଗାଚରଣ ଦାସଙ୍କୁ ଗିରଫ କରି କୋର୍ଟ ଚାଣ କରିଛି ରାଉରକେଲା ପୁଲିସ। ଦୁଇ ଜଣ ସମ୍ପୃକ୍ତ ଥିଲେ, ସେମାନେ ୱେଷ୍ଟ ବେଙ୍ଗଲରୁ ଏବଂ ଲୋକାଲ ଲୋକମାନଙ୍କଠୁ କଣ୍ଟାକ୍ଟ କରୁଥିଲେ ଏବଂ ଯେଉଁମାନେ ନିଃସହାୟ ମହିଳାମାନେ ତାଙ୍କର ଫାଇଦା ଉଠାଇକି ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରୁଥିଲେ ଏବଂ ସେମାନଙ୍କୁ ଏଠି ଛେଣ୍ଡରେ ଥିବା ECR 216 କ୍ୱାର୍ଟରକୁ ସେମାନଙ୍କୁ ଡକାଯାଉଥିଲା ଏବଂ କଷ୍ଟମରମାନଙ୍କୁ ଡକାଯାଉଥିଲା। ଆଉ ସେମାନଙ୍କଠୁ ପଇସା ଆଦାୟ କରାହେଉଥିଲା। ତ ଜଣେ କଷ୍ଟମର ମନେକର 1000 ଦେଉଛି, ତ 500 ରୁପିଜ୍ ସେ ଝିଅକୁ ଦିଆଯାଉଥିଲା ଏବଂ 500 ଟଙ୍କା ସେ ନିଜେ ଦଲାଲ ରଖୁଥିଲେ। ଅସହାୟ ଯୁବତୀ, ମହିଳା, ସ୍ୱାମୀ ପରିତ୍ୟକ୍ତା ଓ ବିଧବା ମହିଳାଙ୍କୁ ଅର୍ଥର ପ୍ରଲୋଭନ ଦେଖାଇ ରାକେଟରେ ସାମିଲ କରୁଥିଲେ ଦଲାଲ। ଛେଣ୍ଡ ଥାନା ପୁଲିସ 5 ଜଣ ମହିଳାଙ୍କୁ ଉଦ୍ଧାର କରି ସେମାନଙ୍କୁ NGO ରଖିଛି। ଉଦ୍ଧାର 5 ମହିଳାଙ୍କ ମଧ୍ୟରୁ 2 ଜଣ ବଙ୍ଗୀୟ ଏବଂ ଅନ୍ୟ 3 ଜଣ ରାଉରକେଲାର ବାସିନ୍ଦା। ପୁଲିସ ବହୁ ଆପତ୍ତିଜନକ ସାମଗ୍ରୀ ସହିତ ନଗଦ 18,500 ଟଙ୍କା ଜବତ କରିଛି। ଏଇଥିରେ 2 ଜଣଙ୍କୁ ଗିରଫ କରାଯାଇଛି, ଦଲାଲ ଏବଂ ତାର ସହଯୋଗୀଙ୍କୁ ଗିରଫ କରାଯାଇଛି, ଆଉ 5 ଜଣ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଏବେ ପର୍ଯ୍ୟନ୍ତ ଜଣାପଡ଼ିନି, ଷ୍ଟିଲ୍ ଆମେ ୱାଚ୍ ରଖିଛୁ ଏବଂ ଦେଖୁଛୁ। ଯଦି କିଛି ଖବର ମିଳେ ତାହେଲେ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏମାନେ କ'ଣ କରୁଛନ୍ତି ନା, ଯେତେ ଅସହାୟ ଲୋକ, ଯେଉଁମାନଙ୍କ କାମ ମିଳୁନି, ଯେଉଁମାନେ ପଢ଼ାଲେଖା ନାହାନ୍ତି, ଚାକିରି ମିଳୁନାହାନ୍ତି, ଯେଉଁମାନେ ଟିକେ ବିଧବା ଅଛନ୍ତି, ସେମାନଙ୍କୁ ଦେଖିକି ଏମାନେ ଟାର୍ଗେଟ୍ କରୁଛନ୍ତି ଆଉ ସେମାନଙ୍କୁ ପ୍ରଲୋଭନ ଦେଖିକି, ପଇସାର ଲାଲଚ ଦେଖିକି ସେମାନଙ୍କୁ ଏ ଲାଇନ୍ରେ ନେଉଛନ୍ତି। ସେଥିପାଇଁ ସବୁଗୁଡ଼ାକ ପଦକ୍ଷେପ ନେବା କଥା, ଦଲାଲମାନଙ୍କୁ ଧରିବା କଥା। ବହୁତ NGO, ବହୁତ ସଂସ୍ଥା ଅଛି, ଆପଣମାନଙ୍କୁ ହେଲ୍ପ କରିପାରିବେ। ସେମାନଙ୍କ ପାଖକୁ ଆପଣ ଯାଆନ୍ତୁ, ଆମେ ସବୁ ପ୍ରକାର ହେଲ୍ପ ଆପଣଙ୍କୁ ମିଳିବ। ଗିରଫ ଦଲାଲଙ୍କ ସୂଚନା ଆଧାରରେ ତାଲିକା ପ୍ରସ୍ତୁତ କରିଛି ପୁଲିସ। ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନଦୀଘୋଷ TV।